ନମସ୍କାର ବନ୍ଧୁଗଣ, ସପ୍ରେମ ହରିସ୍ମରଣ। ଯେତେବେଳେ କୌଣସି ବ୍ୟକ୍ତିଙ୍କର ଦେହାନ୍ତ ହୋଇଥାଏ, ସେତେବେଳେ ପରିଜନମାନେ ଜ୍ୟୋତିଷଙ୍କୁ ପ୍ରାୟ ଗୋଟିଏ କଥା ପଚାରିଥାନ୍ତି ଯେ ମୃତ୍ୟୁ ସମୟରେ ପୁଷ୍କର ଦୋଷ ଥିଲା କି ନାହିଁ। ଏଣୁ ପୁଷ୍କରକୁ ନେଇ ଆମ ମନ ଭିତରେ ଏକ ନକାରାତ୍ମକ ଭାବନା ସଦାସର୍ବଦା ରହିଥାଏ। ଆଜି ଜାଣିବା ଇଏ ପୁଷ୍କର ଦୋଷଟି କ'ଣ, ଏହାକୁ କିପରି ହିସାବ କରାଯାଏ ଏବଂ ଏହା ଭଲ ନା ଖରାପ। ସର୍ବପ୍ରଥମେ ଜାଣିବା ଇଏ ପୁଷ୍କର କ'ଣ। ପୁଷ୍କର ଏକ ଜ୍ୟୋତିଷିକ ସମୟ। ଏହା ବିଭିନ୍ନ ଦିନମାନଙ୍କରେ ଥାଏ, ଏକ ନିର୍ଦ୍ଦିଷ୍ଟ ସମୟରୁ ଏକ ନିର୍ଦ୍ଦିଷ୍ଟ ସମୟ ଯାଏଁ। ଏହା ପଞ୍ଜିକା ମାନଙ୍କରେ ଉଲ୍ଲେଖ କରାଯାଇଥାଏ ଯେ ଏହି ଦିନମାନଙ୍କରେ ଏତିକି ସମୟରୁ ଏତିକି ସମୟ ଭିତରେ ଏତିକି ପାଦ ପୁଷ୍କର ଅଛି। ପୁଷ୍କରକୁ ପାଦରେ ହିସାବ କରାଯାଏ, ଏକ ପାଦ, ଦୁଇ ପାଦ, ତିନି ପାଦ, ଏଇଭଳି। ଏବେ ଜାଣିବା ପୁଷ୍କର ଭଲ ନା ଖରାପ। ଏହା ନିର୍ଭର କରେ ଯେଉଁ ସମୟରେ ପୁଷ୍କର ଅଛି, ସେ ସମୟରେ କି ପ୍ରକାର ଘଟଣା ଘଟୁଛି। ଧରି ନିଅନ୍ତୁ, ଗୋଟିଏ ସମୟରେ ଦୁଇ ପାଦ ପୁଷ୍କର ଅଛି। ଯଦି ସେହି ସମୟରେ କୌଣସି ଖରାପ ଘଟଣା ଘଟିଲା, ତାହେଲେ ବାରମ୍ବାର ସେହିପରି ଖରାପ ଘଟଣା ଦୁଇଥର ରିପିଟ୍ ହେବ। ଧରି ନିଅନ୍ତୁ, ସେହି ସମୟ ଭିତରେ କୌଣସି ଭଲ ଘଟଣା ଘଟିଲା, ତା ମାନେ ଯେହେତୁ ପୁଷ୍କର ଦୁଇ ପାଦ ଅଛି, ସେହିପରି ଭଲ ଘଟଣା ବାରମ୍ବାର ଦୁଇଥର ଭବିଷ୍ୟତରେ ଘଟିବ। ମୋର ଆଶା, ମୁଁ ପୁଷ୍କର ବିଷୟରେ ସମସ୍ତ ତଥ୍ୟ ଆପଣଙ୍କ ପାଖରେ ଠିକ୍ ଭାବରେ ଉପସ୍ଥାପନ କରିପାରିଛି। ଧରି ନିଅନ୍ତୁ, ଆପଣ କୌଣସି ଭଲ କାମ କରୁଛନ୍ତି, ତାହେଲେ ପୁଷ୍କର ସମୟ ଦେଖି ସେଇଟାକୁ କରନ୍ତୁ। ଆପଣ ଦେଖିବେ, ଭବିଷ୍ୟତରେ ସେଇ ପ୍ରକାରର ଭଲ କାମ ବାରମ୍ବାର କରିବାର ସୁଯୋଗ ପାଇବେ। ବହୁତ ବହୁତ ଧନ୍ୟବାଦ। ସର୍ବେ ଭବନ୍ତୁ ସୁଖିନଃ। ନମଃ।